ନମସ୍କାର। ମୁଁ ଏଦିନ ହେଲା ବ୍ଲଗ୍ ଆଣିପାରିନି, କାହିଁକି ନା ମୁଁ ବହୁତ ଟେନସନ୍ରେ ଅଛି। ଆଉ ଆପଣମାନେ ଭାବୁଥିବେ ଟେନସନ୍ଟା କ'ଣ? ଆଉ ଟେନସନ୍ଟା ତ ଆପଣମାନଙ୍କୁ କହିବା ପାଇଁ ମୁଁ ଏତେ ଦିନ ପରେ ଗୋଟେ ବ୍ଲଗ୍ କରିଛି। ଆପଣମାନେ ବି ଟିକେ ଶୁଣନ୍ତୁ ମୋ ଦୁଃଖ କଥା। କାହିଁକି ନା ମୋ ସ୍ୱାମୀ ବାହାରକୁ ଯାଇଥିଲେ, ଏବେ କିଛି ପଇସା ଆଣିଥିଲେ ବିଜନେସ୍ କରିଥାନ୍ତୁ। ଦିନ ମଜୁରିଆ କେତେ କାମ କରିବେ? ଆଉ ଦିନ ମଜୁରିଆ ଏଇଥିପାଇଁ କି ତାଙ୍କ ଫ୍ୟାମିଲି ମୂଳଠୁ ତାଙ୍କୁ ଷ୍ଟ୍ରଙ୍ଗ କରିନାହାନ୍ତି, ଆଉ ଯେଉଁଥିପାଇଁ କି ସିଏ ଆଜି ଦିନ ମଜୁରିଆ କାମକୁ ଯାଉଛନ୍ତି ବାହାରକୁ। ମୁଁ ଯାଇଥିଲେ ଭାବୁଥିଲି ତାଙ୍କୁ ବି କିଛି ମୁଁ ସପୋର୍ଟ କରିଥାନ୍ତି, କିଛି ହେଲ୍ପ କରିଥାନ୍ତି କାମରେ, ଯେଉଁଥିପାଇଁ ସିଏ କିଛି ପଇସା ରଖିକି ଆସିକି ଗାଁରେ ବିଜନେସ୍ କରିପାରିଥାନ୍ତେ। ଆଉ ଏଇ ଦୁର୍ଘଟଣାରେ ଯେଉଁ ହେଲା ଆମର ଟ୍ରେନ୍ ଆକ୍ସିଡେଣ୍ଟ, ଆଉ ଯିବା ପାଇଁ ବି ପାଦ ଆଗକୁ ବଢ଼ୁନାହିଁ। ତଥାପି ମୁଁ ଚେଷ୍ଟା କରୁଛି। ମୁଁ କେବେ ମୋ ଦେହକୁ ମୁଁ କେବେ ଦେଖିନି, ଯାହା ବି ହେଇଯାଉ କାହିଁ ନା କାହିଁକି, ବଞ୍ଚିଥିଲା ଯାଏଁ ମୁଁ ଯାହାକୁ ବି ହଉ ସାହାଯ୍ୟ କରିକି ବି ରହିବି। ଝିଅ ବେଳେ ବି ବାପ ଘରେ କରୁଥିଲି, ବାହାରିଲା ପରେ ବି ସ୍ୱାମୀକୁ କରିବି। ବାହା ହେଇଛି ନା, ଆଉ ସେଇଆ ନୁହେଁ କି ମୁଁ ବାହାରକୁ ଗଲା ପରେ ତାଙ୍କ ଉପରେ ଭାରି ହେଇକି ରହିଯିବି, କାହିଁକିନା ବାହା ହେଇଛି ମୁଁ କାମ କରିବିନି, ସିଏ ମୋତେ ବାହା ହେଇଛନ୍ତି ଖୁସି। ସେଇଟା ସମସ୍ତେ ବୁଝିବାଟା ହିଁ ଭୁଲ। ଯଦି ବି କେଉଁ ଭଉଣୀମାନେ ବାହାରେ ରହିଛନ୍ତି, ତା ନିଜ ସ୍ୱାମୀମାନଙ୍କୁ ଟିକେ ମାନେ ସାହସ ଦିଅନ୍ତୁ। ଦେଖ, ତୁମମାନଙ୍କ ପାଇଁ ସେ ବାହାରକୁ ଖଟିବା ପାଇଁ ଯାଉଛନ୍ତି। ଆଜି ସେ କେତେ ଲୋକ ଯାଇଥିଲେ, କେତେ ମାନେ ଲୋକଙ୍କର ସ୍ୱପ୍ନ ନେଇକି ଯାଇଥିଲେ, ଭାଙ୍ଗିଗଲା ସେମାନଙ୍କର ସ୍ୱପ୍ନ, ସବୁ ସ୍ୱପ୍ନରେ ରହିଗଲା। ଆପଣମାନଙ୍କ ପାଇଁ, ଆପଣମାନଙ୍କ ଛୁଆଙ୍କ ପାଇଁ ସେ ବାହାରକୁ ଖଟିବା ପାଇଁ ଯାଉଛନ୍ତି। ଯଦି ଆମେ ବି କିଛି ମାତ୍ରାରେ ତାଙ୍କୁ ସାହାଯ୍ୟ କରିପାରିବା, ସେଇଟା ହିଁ ଆମ ସ୍ତ୍ରୀମାନଙ୍କର ସ୍ୱାମୀମାନଙ୍କ ପାଇଁ କିଛି କର୍ତ୍ତବ୍ୟ। ସେଇଥିପାଇଁ ମୁଁ ବି କରିବା ପାଇଁ ଚାହୁଁଛି, ବି କରି ଆସିଛି। 2 ବର୍ଷ ହେଲା ବାହା ହେଇକି ଯେଉଁଠିକି ବି ଯାଇଛି ନା, ମୁଁ ତାଙ୍କ ସହିତ ହେଲ୍ପ କରିଛି। ଏବେ ବି ଭାବୁଥିଲି ଯେ ଏଇ ବର୍ଷ 2 ବର୍ଷ ରହି ତାଙ୍କୁ କିଛି ହେଲ୍ପ କରିଥାନ୍ତି। ଏବେ ପାଟି କରୁଛନ୍ତି ଯେ ସମସ୍ତେ ଛୋଟ ଛୋଟ ଅଛି, ତୁ ବା 2 ଜଣ ଲେଖା ନେଇକି ତାକୁ ଯାଅନି ଟ୍ରେନ୍ରେ। ତଥାପି ନଗଲେ କିଏ ଦେବ? ଆମ ତୁମେ ଆଉ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ମୋ ଘର ଦେଖିବ, ଗୋଟେ ଛୋଟ ଘରେ କେମିତି ଆମେ ରୋଷେଇ କରି ଖାଉଛୁ, ସେଇଠି କେମିତି ରହୁଛୁ, ସବୁ ତ ଆପଣମାନଙ୍କୁ ଦେଖେଇବି। ବାସ୍, ଏଇ କଥାଟା ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଏବେ ଆକ୍ସିଡେଣ୍ଟ ପରେ ଯେଉଁମାନଙ୍କୁ 5 କୋଟି 6 କୋଟି ଟଙ୍କା ବାହାରିଲା, 5 ଲକ୍ଷ 6 ଲକ୍ଷ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି, ସେଇ ସରକାର ଯଦି ମୂଳଠୁ ଆଗରୁ ହିଁ ଓଡ଼ିଶାରେ କିଛି ନା କିଛି କରିଥାନ୍ତେ, ତାହେଲେ ଆମ ଓଡ଼ିଶା ଲୋକଙ୍କର ଆଜି ଏଇ ବିପଦ ଆସିନଥାନ୍ତା। ଯେଉଁମାନେ ଦିନ ମଜୁରି ଯାଉଛନ୍ତି, ସେମାନେ ସିନା ଦିନ ମଜୁରିଆ ଖଟୁଛନ୍ତି ବୋଲି 300 ଟଙ୍କା ଆଣିଲା ତାଙ୍କ ଘର ଚଳୁନି ବୋଲି ସେମାନେ ବାହାରକୁ ଯାଉଛନ୍ତି। ଆଉ ବାହାରକୁ ଗଲା ପରେ ବି ପର ସେମାନଙ୍କ ମାନେ ପାଖରୁ କେତେ ଗାଳି ଗାଳି ମନ୍ଦ ଖାଉଛନ୍ତି, ଆଉ ଖାଇକି ଯାଇ କାମ କରି 2 ପଇସା ଇନକମ୍ କରି ତାଙ୍କ ପରିବାରକୁ ପଠାଉଛନ୍ତି। ଯଦି ସରକାର ସେଇ କାମଟା ଓଡ଼ିଶାରେ କିଛି ଗୋଟେ କରିଥାନ୍ତେ, ତାହେଲେ ଆମ ଓଡ଼ିଶା ଲୋକ ଏମିତି ଯାଇନଥାନ୍ତେ ବାହାରକୁ, କି ଗାଳି ମନ୍ଦ କରି କାମ କରିନଥାନ୍ତେ, କି ଆକ୍ସିଡେଣ୍ଟରେ ଏତେ ସାରା ଲୋକ ମରିନଥାନ୍ତେ। ସେଇଥିପାଇଁ ମୁଁ ଅନୁରୋଧ, ଯେଉଁମାନେ ତ ତାଙ୍କର ପଇସା ପତ୍ର ଅଛି, ସେମାନେ ବହୁତ ଆଡ଼ାରେ ଚଳୁଛନ୍ତି, ଭଗବାନ ସେଇମାନଙ୍କୁ ହିଁ ଅଧିକାରୁ ଅଧିକା ବଡ଼ ଲୋକ ଅଧିକା କରୁଛନ୍ତି। ଯେଉଁମାନେ ମାନେ ଦିନ ମଜୁରିଆ ଖଟୁଛନ୍ତି, ଗୋଟେ ଓଳି ଖାଇଲେ ଗୋଟେ ଓଳି ଖାଇବା ପାଇଁ ମିଳୁନି, ସେମାନଙ୍କୁ ଭଗବାନ କ'ଣ ମଣିଷ ତ ଏବେ ତ ଏତେ ଲକ୍ଷ ଟଙ୍କା ସବୁ ଦାନ କରୁଛନ୍ତି କାଇଁ? ମୁଁ ତ ଏବେ ମୋ ଦୁଃଖ କଥା ସେୟାର କରୁଛି ଆପଣମାନଙ୍କ ସହିତ। ମୁଁ ଆଉ ଭାବୁଥିବ ମିଛ କହୁଛି, ମୁଁ ଆପଣମାନଙ୍କୁ ପ୍ରମାଣ ଦେଇଦେବି, କିଛି ବି ମିଛ ନୁହେଁ। ଆଉ ମୁଁ ବି ମୋ ଘର ଦେଖେଇଦେବି। ଆପଣମାନେ ଯଦି କମେଣ୍ଟ କରନ୍ତି, ମୁଁ କେଉଁ ଭଳିଆ କେମିତି ଚଳୁଛୁ କ'ଣ ନାହିଁ ଦେଖେଇଦେବି। ଏତେ ଯଦି ସପୋର୍ଟ କରୁଛୁ, ମୋ ସ୍ୱାମୀଙ୍କର ଗୋଟେ ସ୍ୱପ୍ନ ଅଛି ଯେ ସେ କିଛି ନା କିଛି ଗୋଟେ ବିଜନେସ୍ କରିବେ, କରିସାରିଲା ପରେ ଅନାଥ ଆଶ୍ରମ ଗୋଟେ କାଢ଼ିବେ। କାହିଁକିନା ଯେଉଁ ମାନେ ବି କାହାର ଯାହାର ସାହାରା କେହି ନାହାନ୍ତି, ଛୁଆ ହଉ କିମ୍ବା ବଡ଼ ଲୋକ ହୁଅନ୍ତୁ, ସେମାନଙ୍କୁ ସେ ଅନାଥ ଆଶ୍ରମ କାଢ଼ିକି ସେମାନଙ୍କୁ ରଖିବେ, ତାଙ୍କର ସବୁ ବୁଝିବେ। ତାଙ୍କର ଗୋଟେ ସ୍ୱପ୍ନ ହେଲା ଏଇଟା। କାହିଁକିନା ଫାଷ୍ଟ ସିନା ବିଜନେସ୍ଟା କଲେ ସେ କରିବେ। ସେଇଥିପାଇଁ ମୁଁ ତାଙ୍କୁ ହେଲ୍ପ କରିବାକୁ ଚାହୁଁଛି। ଆଉ ଯଦି ବି ଆପଣମାନଙ୍କ ପାଖରେ ବି ସେ ମଣିଷ ପଣିଆ ଅଛି ନା, ତାହେଲେ ପ୍ଲିଜ୍ କିଛି ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆମ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏତେ ଲୋକକୁ ତ ସାହାଯ୍ୟ କରୁଛନ୍ତି, ମୁଁ ସହାୟତାର ହାତ ବଢ଼ୁଛି, ଆପଣ ବି ସାହାଯ୍ୟର ହାତ ମୋ ପାଇଁ ବଢ଼ୁଛନ୍ତି କି ବଢ଼ିବେ କି ନାହିଁ ମୁଁ ଜାଣିନି। ତ ମୋ ଦୁଃଖଟା ମୁଁ ଆପଣମାନଙ୍କୁ ସେୟାର କଲେ ଭାବିଲି କିଛି ମୋତେ କମ୍ ଫିଲ୍ ହେବ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତେଣିକି ଆପଣମାନଙ୍କ ମର୍ଜି। ଆଜିକାଲି ଲୋକ ତ ଯେଉଁମାନେ ଯାହା ପାଖରେ ଟଙ୍କା ଥିବ ସେମାନଙ୍କ ପାଖରେ ହିଁ ସିଏ, ଆଉ ଯେଉଁମାନଙ୍କର ଚଳିବା ପାଇଁ ବି ଅସୁବିଧା ନାହିଁ, ଲକ୍ଷ ଲକ୍ଷ ଟଙ୍କା ରଖିଥିବେ, ତାଙ୍କ ପାଖେ ହିଁ ଭଗବାନ ଉଜାଡ଼ି ଦିଅନ୍ତି। ଆଉ ମଣିଷମାନେ ବି ତାଙ୍କ ପାଖରେ ହିଁ ସବୁ ଠିଆ ହେଇଯାଆନ୍ତି ବିପଦ ବେଳେ। ଯେଉଁମାନେ ମରିଗଲେ ତାଙ୍କ ଫ୍ୟାମିଲିକି ଦେଇ ଦେଇକି ମାନେ ଭାବୁଛନ୍ତି ଦେଇ ଦେଇକି ଆମ ନାଁଟା ପଡ଼ିଲେ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ନା, ସେମିତି ନୁହଁ। କାହିଁକିନା ସେ ମୂଳଠୁ ହିଁ ଖଟିବା ପାଇଁ ଯାଇଥିଲେ ତାଙ୍କ ଫ୍ୟାମିଲିଙ୍କ ପାଇଁ, ଆଉ ମଲା ପରେ ବି ସେ ତାଙ୍କ ମାନଙ୍କ ପାଇଁ କରିଦେଇକି ଗଲେ। ମଲା ପରେ ବି ମୋତେ ଫ୍ୟାମିଲିକି ଟଙ୍କା ମିଳିଲା, ସେମାନେ ଭଲ ଚଳିଲେ। କିନ୍ତୁ ଯିଏ ମରିଗଲା ତା ପାଇଁ ଯଦି ଆଗରୁ କିଛି କରିଥାନ୍ତେ, ଯେଉଁମାନଙ୍କୁ ବି ଆଖିରୁ ଦେଖୁଛନ୍ତି ନା, ଯେଉଁମାନେ ଏ ଯେଉଁମାନେ ଟଙ୍କା ସବୁ ଦେଉଛନ୍ତି 5 ଲକ୍ଷ, 6 ଲକ୍ଷ, ଯେଉଁମାନଙ୍କୁ ଆଖିରେ ଦେଖୁଛନ୍ତି କି ଚଳି ପାରୁନାହାନ୍ତି, ଚଳିବା ପାଇଁ ଅସୁବିଧା ହେଉଛି, ସେଇମାନଙ୍କୁ ଯଦି 5 ହଜାର, 10 ହଜାର ଦିଅନ୍ତେ ନା, ତମେ ଭାବୁଛ ତମମାନଙ୍କ ନାଁ ପଡ଼ିବନି? ଆଉ ଦେଇକି ନ୍ୟୁଜ୍ରେ ଆମେ ଦେଖେଇବୁ, ଭିଡ଼ିଓ କରିବୁ, ଆମେ ଦେଉଛୁ ଏମିତି, ଏତେ ଟଙ୍କା ଦେଲୁ, ଏତେ ଦେଲୁ, ଦେଲେ ଆମକୁ ଲୋକ ଚିହ୍ନିବେ ନା। ସେଇଟା କ'ଣ ମଣିଷ ପୁଣି କରୁଛେ? ଆରେ, କଳି ଯୁଗ ଆସିଲାଣି, କିଛି ମାତ୍ରାରେ ତ ସାହାଯ୍ୟ କର, ଯେଉଁଥିପାଇଁ କି କିଛି ବି ପୁଣ୍ୟ ବଳ ରହିଲେ ଆପଣମାନେ ବଞ୍ଚିପାରିବେ। ସେଇଥିପାଇଁ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ବାସ୍ ମନ ଫାଙ୍କା କରିବା ପାଇଁ ମୁଁ ଭିଡ଼ିଓଟା ସେୟାର କରିଦେଲି। ମୋ ମନ କଥା, ଭିଡ଼ିଓ ନୁହଁ, ମନ କଥାକୁ ହିଁ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଓଡ଼ିଶାରେ ବି କେଉଁଠି ଯଦି ଭଲ କାମ ମିଳେ, ଭଲ ଜବ୍ ଗୋଟେ ଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋ ସ୍ୱାମୀ କରିବେ ଯାଇକି। ରହୁଛୁ, ନମସ୍କାର।